अपनी मृत्यु का आवाहन न कर। हम तुम्हें 2 मास की अवधि देते हैं। याद रखो, यह 2 मास के अंदर तुमने मुझे अपना पति स्वीकार नहीं किया तो हमारे राक्षस तुम्हारे शरीर के टुकड़े टुकड़े कर डालेंगे। कहानी सुनो संग लाए प्रभु पुत्र का निशानी। माता, मैं प्रभु श्री राम का संदेशा लेकर आया। मैं पवन पुत्र हनुमान। কাম করছিল তাক ওর বহুত সেবা শুশ্রূষা করেছে। শীত করলা তারপরে তার স্ত্রীটা তাহলে মহাপাত্র মদের রুড়ি করে দিল রে, মদের রুড়ি গেল রে মহাপাত্র, মদের রুড়ি করে ବାପା ଆପଣଙ୍କର ସେବା କରୁଥିଲା ଆଉ ମୋ ମା ବି ସେବା କଲା ଆଉ ମୁଁ ସେଇ ମହାପାତ୍ର ପୁଅ ହରିଆ। ମହାପାତ୍ର ପୁଅ ହରିଆ ସ୍କୁଲରେ ଗୋଟେ ପିଲା ମୋ ଭାଇ ଉପରକୁ ଗାଳି ଚାଲିଥିଲା ଆଉ ମୋ ଭାଇ କାନ୍ଦି କାନ୍ଦି ଘରକୁ ଫେରିଲା ବୋଲି ସେଇ କଲମରେ ସେ ପିଲାର ଛାତିକୁ କାନ୍ଦିକି ବୁଝିଲି। ଏବେ ବି ସେ ପିଲା ଟଙ୍କା ହେଇ ଚାଲୁଛି। ଆମ ଗାଁ ଚିଟୁଆ ମୋ ମାକୁ କଣ ଓଟେଇକି କହିଥିଲା ବୋଲି ତା ଏମିତି ଜାଗାକୁ ପିଟିଲି 15 ଦିନ ପରେ ତା ସ୍ତ୍ରୀ ତା ବାପ ଘରକୁ ଚାଲିଗଲା। ଏ ଯାଏ ଫେରିନି। ଆଉ ତୁ ମୋ ମା ଆଖିରେ ଲୁହ ଦେଇଛୁ। ମୋ ମା ତ ଘରୁ କାନ୍ଦି କାନ୍ଦି ଗଲା। ତୁ କଣ କରିଛୁ ମୁଁ ଜାଣିନି ବୋଲି ବେକର ପଛ ପଟୁ କାଟିଛି। ଆଉ ତା ନହେଲେ ଏତେ ସାହସ ହେଇଗଲାଣି ମୋ ଘର ଭିତରେ ପଶି ପଡି ତୁ ମୋ ବେକ ଏବେ ବ୍ଲେଡ୍ ଚାଲିଛି। ଆଉ ଯଦି ଏମିତି ଭୁଲ କେବେ କରୁ ଭୁଜାଲି ବି ମାର୍କେଟରେ ମିଳୁଛି। ଆସୁଛି କାକା ଭଗବାନଙ୍କୁ ଡାକ ତୋ ସହ ଯେମିତି